ନାଇଁ ଆପଣ ଏଇ ଆଇନ ବିଷୟରେ ଯେତିକି ତର୍ଜମା ଯେତିକି ଗୌରଚନ୍ଦ୍ରିକା ଦେଲେଣି ତ ମୋତେ ତ ପ୍ରଥମରୁ ହିଁ ଲାଗୁଛି ସତେ ଯେମିତି ଆଇନଟା ଗୋଟେ ବହୁତ ବଡ଼ ଗୋଟେ ଅପମାନ ଗୋଟେ ଜନବିରୋଧୀ ଲୋକଙ୍କର ବିରୋଧୀ ଆଇନ ଭଳିଆ ମନେ ହେଉଛି ଆପଣଙ୍କର ଆଲୋଚନାରୁ ଏପର୍ଯ୍ୟନ୍ତ କିନ୍ତୁ ଆମେ ଯଦି ଗୋଟେ ଗୋଟେ ଜିନିଷକୁ ଆଉ ଟିକିଏ ଗଭୀର ଭାବରେ ଚିନ୍ତା କରିବା ଯେ ସବୁବେଳେ ଗୋଟେ ଟ୍ରାନ୍ସପରେନ୍ସିକୁ ମେଣ୍ଟେନ୍ କରିବା ପାଇଁକି ପ୍ରଚେଷ୍ଟା କରାଯାଏ ଗୋଟେ ଜେନୁଇନ୍ନେସ୍କୁ ମେଣ୍ଟେନ୍ କରିବା ପାଇଁକି ସେ ଲୋକ ପ୍ରକୃତରେ ଜେନୁଇନ୍ କି ନୁହେଁ ୟାକୁ ମେଣ୍ଟେନ୍ କରିବା ପାଇଁକି ବହୁ ସମୟରେ ପ୍ରଚେଷ୍ଟା କରାଯାଏ ତେଣୁ ଯଦି ଏ ଆଇନଟି ହେଇଥାଏ ପେନ୍ସନ୍ ଭୋଗୀମାନେ ଉପସ୍ଥିତ ରହିବା ପାଇଁ କାରଣ ଆମେ ଯେତେବେଳେ ପେନ୍ସନ୍ ନେଉଛୁ ଆମେ ମଧ୍ୟ ଆମର ଲାଇଫ୍ ସାର୍ଟିଫିକେଟ୍ ସବୁ ମାସ ନଭେମ୍ବର ମାସରେ ସବୁ ବର୍ଷର ନଭେମ୍ବର ମାସରେ ଟ୍ରେଜେରୀରେ ଯାଇ ନିଜେ ଉପସ୍ଥିତ ରହି ତାଙ୍କ ଆଗରେ ସିଗ୍ନେଚର୍ କରୁଛୁ ଆମେ ସାଇନ୍ କରୁଛୁ ତାପରେ ଯାଇକି ଆମକୁ ପେନ୍ସନ୍ ଆସୁଛି ତ ମୁଁ ତ ଭାବୁଛି ଯଦି ଏ ଆଇନ କରାଯାଇଥାଏ ଟ୍ରାନ୍ସପରେନ୍ସି ପାଇଁ ଜେନୁଇନ୍ନେସ୍ ପାଇଁ ପ୍ରକୃତରେ ଯୋଗ୍ୟ ଲୋକ ପାଖରେ ପେନ୍ସନ୍ ପହଞ୍ଚୁଛି କି ନାହିଁ ଜାଣିବା ପାଇଁ ତାହେଲେ ଏଥିରେ ଏତେ ତାକୁ ଏତେ ନ୍ୟୁନ ଦୃଷ୍ଟିରେ ହୀନ ଦୃଷ୍ଟିରେ ଦେଖିବାର ଆବଶ୍ୟକତା ନାହିଁ ଆପଣ ଜଣେ ବୟସ୍କ ଆପଣ ମଧ୍ୟ ପେନ୍ସନ୍ ଡ୍ର କରୁଛନ୍ତି ଏବଂ ବରିଷ୍ଠମାନଙ୍କର ଯେଉଁ ସମସ୍ୟାକୁ ଆପଣ ଭଲ ଭାବରେ ବୁଝୁଥିବେ ଏ କଥା ଆମେ ଅନୁଭବ କରୁଛୁ ଏବଂ ସେଇଥିପାଇଁ କଥା ଥିଲା ଇଏ ବରିଷ୍ଠମାନଙ୍କ ଜଣେ ଯେଉଁ କଥା କହୁଥିଲେ ପ୍ରଫେସର ମିଶ୍ର ଜଣେ 86 ବର୍ଷର ଯିଏ ପେନ୍ସନ୍ ଭୋଗୀ ତାଙ୍କୁ ଆପଣ ବାଧ୍ୟ କରିବେ ଆପଣ ଭୁବନେଶ୍ୱରରେ ଆସିକି ଆପଣ ଯେଉଁଠି ଆପଣଙ୍କର ୟୁନିଭର୍ସିଟି ସିଏ କେଉଁଠି ଚାକିରି ତାଙ୍କର ଘର କେଉଁଠି ହେଇଥାଇପାରେ ତାଙ୍କ ଘର କୋରାପୁଟ ହେଇଥାଇପାରେ ସିଏ ହୁଏତ ବାହାରେ ରହୁଥାଇପାରନ୍ତି ସିଏ ନିଜେ ଜୀବିତ କି ନାହିଁ ପ୍ରମାଣ ଦେବା ପାଇଁ ଯେତେବେଳେ ବ୍ୟାଙ୍କରେ ଆପଣ ପ୍ରତିବର୍ଷ ଦେଉଛନ୍ତି ଲାଇଫ୍ ସାର୍ଟିଫିକେଟ୍ ତାପରେ ପୁଣି ଥରେ ସିଏ ଆସି ପ୍ରମାଣ ଦେବେ କଣ୍ଟ୍ରୋଲର୍ଙ୍କ ଆଗରେ ଆସି ଆଜିରା ପକାଇବେ ଏଇଟାକୁ ଅମାନବୀୟ କୁହାଯିବନି ତ ଆଉ କ'ଣ କୁହାଯିବ ମ୍ୟାଡ଼ାମ୍ ଏଇଟା ଗୋଟେ ଅପମାନ ସେମାନଙ୍କ ପ୍ରତି ନୁହେଁ କି ସ୍ୱଚ୍ଛତା ଆପଣ ଯଦି ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି ଠିକ୍ ଅଛି ଭେରିଫିକେସନ୍ କରନ୍ତୁ ଆପଣଙ୍କର ବ୍ୟବସ୍ଥା ଭିତରେ ଆପଣ କର୍ମଚାରୀ ଅଧିକାରୀଙ୍କୁ ବା ସରକାରୀ କର୍ମଚାରୀଙ୍କୁ ପଠାନ୍ତୁ ସିଏ ଦେଖିକି ଆସିବେ ସ୍ୱଚକ୍ଷରେ ହଁ ସେଇଟା ତ ସେଇଟା ଗୋଟେ ବାଟ ଆଉ ଗୋଟେ ଅଲ୍ଟରନେଟିଭ୍ ସେଇଟା ଯେ ଆମେ ଭେରିଫାଏ କରିବା ବା ଜଣେ କେଉଁ କର୍ମଚାରୀ ଯାଇକି ସେ ଯେଉଁଠି ଥିବେ ତାଙ୍କୁ ଖୋଜିକି ଦେଖିକି ଆସିବେ ସିଏ ଆଉ ଗୋଟେ ଅଲ୍ଟରନେଟିଭ୍ ଅଛି କିନ୍ତୁ ଯଦି ପେନ୍ସନ୍ ଭୋଗୀମାନେ ଯେଉଁମାନଙ୍କର ଆସିବା ସମ୍ଭବ ସେମାନେ ଯଦି ରେଜିଷ୍ଟର ବା ୟୁନିଭର୍ସିଟିର ଯେଉଁଭଳି କୌଣସି କ୍ଲଜ୍ ନାହିଁ ଏ ଯେଉଁ ଚିଠି ରହିଛି ଏ ସେ ଚିଠି ଯାହାକି ଆମେ ଦର୍ଶକମାନଙ୍କୁ ଦେଖାଇବୁ ଏ ଚିଠିରେ ସେଭଳି କୌଣସି କ୍ଲଜ୍ ନାହିଁ ଯେ ଆପଣ କେଉଁ ଅବସ୍ଥାରେ ଅଛନ୍ତି ଆସିବା ଯୋଗ୍ୟ ଯେଉଁମାନେ ସେଇମାନେ କେବଳ ଆସିପାରିବେ ଯେଉଁମାନେ କେଉଁ ଅବସ୍ଥାରେ ଅଛନ୍ତି ସେଭଳି କୌଣସି ପ୍ରକାର ସେଥିରେ କ୍ଲାସିଫିକେସନ୍ କରାଯାଇ ନାହିଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଫିଜିକାଲ ଭେରିଫିକେସନ୍ ହେବ ସବୁ ପେନ୍ସନର୍ ଆଉ ସେମାନେ ଫ୍ୟାମିଲି ପେନ୍ସନର୍ମାନଙ୍କର 25 ତାରିଖ ସୁଦ୍ଧା ସେମାନେ ହାଜିରା ପକାଇବେ ସେଭଳି କୌଣସି କ୍ଲାସିଫିକେସନ୍ ନାହିଁ ଯେ ଆପଣ ଯଦି ଆସିବା ସକ୍ଷମ ତାହେଲେ ଆପଣ ଆସିବେ ଯଦି ଅକ୍ଷମ ତାହେଲେ ଆସିପାରିବେ ସେମିତି ତ କିଛି ସ୍ପେସିଫିକେସନ୍ ଲେଖାଯାଇ ନାହିଁ ସେ ଲେଟର୍ରେ କିନ୍ତୁ ୟୁନିଭର୍ସିଟିର ପେନ୍ସନ୍ ଗୁଡ଼ା ୟୁଜୁଆଲି ଅନଲାଇନ୍ ସବୁ ପେମେଣ୍ଟ ହେଇଯାଉଛି ତେଣୁ ଯଦି ଗୋଟେ ଥର କିଛି ଗୋଟେ ଭେରିଫିକେସନ୍ ପାଇଁ ସରକାରଙ୍କର ଟ୍ରାନ୍ସପରେନ୍ସି ପାଇଁ ଏଇଟା ଗୋଟେ ପଦକ୍ଷେପ ଯଦି ନିଆଯାଇଥାଏ ତାହେଲେ ଆମକୁ କଷ୍ଟ ହେଲେ ମଧ୍ୟ ଆମେ କିଛି ପରିମାଣରେ କଷ୍ଟ ସ୍ୱୀକାର କରିକି ଯଦି ଏଇଟାକୁ ଗ୍ରହଣ କରିବା ଏବଂ ନିଜର ଉପସ୍ଥିତି ଯଦି ଆମେ ଦେଖାଇ ପାରିବା ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବେ ଗୋଟେ ଟ୍ରାନ୍ସପରେନ୍ସି ଆଣ୍ଡ ଜେନୁଇନ୍ନେସ୍ ଏଇ ଦୁଇଟା ଯାକ ପ୍ରମାଣିତ ହେବ।